ଆଜି ଦ୍ୱିପହରେ ପୁଅ ପାଇଁ ଟିକେ ମୁଁ ଖିଚଡ଼ି ବନେଇ ଦେଇଥିଲି, କାରଣ ପୁଅକୁ ବୋଉ ହିଁ ଖୋଇ ଦିଅନ୍ତି ଭଲସେ, କାରଣ ମୁଁ ଟୋଟାଲି ପୁଅକୁ ହିଁ ଖୋଇପାରେନି। କାରଣ ପୁଅର ବହୁତ ଜିଦ୍, ପୁଅ ଜମା ବି ଖାଏନି ଆଉ ବହୁତ ଜିଦ୍ କରେ। ତେଣୁକରି ବୋଉ ଭଲସେ ପୁଅକୁ ବୁଝେଇ ସୁଝେଇକରି ଖୋଇ ଦିଅନ୍ତି। ସାଙ୍ଗମାନେ, ଜାଣିଛନ୍ତି ତ ଛୁଆମାନଙ୍କର କେତେ ଦୁଷ୍ଟାମି ଖାଇଲା ବେଳେ। ଆପଣମାନେ ଟିକେ କମେଣ୍ଟ କରି କହିବେ, କାହା ଛୁଆ ଏମିତି ଦୁଷ୍ଟାମି କରୁଛି? ତାପରେ ବୋଉଙ୍କର ଆଜି ଉପାସ ଥିଲା। ବୋଉ ବାଡ଼ିରେ କାମ କରୁଥିଲେ। ମୁଁ ଖୋଜି ଖୋଜି ଆସି ତ ବୋଉ ଦେଖିବାକୁ ନାହାନ୍ତି। ବୋଉ, କୁଆଡ଼େ ଗଲ, କୁଆଡ଼େ ଗଲ? ଦେଖିଲା ବେଳକୁ ବୋଉ ବାଡ଼ିରେ। ବୋଉ, ତମେ ଏଠି କି କାମ କରୁଛ? ବହୁତ ଜୋରେ ବର୍ଷା ହେଉଛି, ଖାଇବନି କି? ଆଜି ଉପାସ, ଖାଲି କାମ କରୁଥାଅ, ତୁମର କାମ ହିଁ ଆଗ, କିଛି ଖାଇବା ଚିନ୍ତା ହିଁ ନାହିଁ। ବୋଉ କହିଲେ, ବୋଉଟାକୁ ଆଉ ପାରି ହେବନି, ମୋତେ ସେ ନ ଖୋଇକି ଛାଡ଼ିବନି, ବାଡ଼ି ଘରେ ମୋତେ କିଛି କାମ ହିଁ କରେଇ ଦେଉନି। ସାଙ୍ଗେ ସାଙ୍ଗେ ବୋଉଙ୍କୁ ଆସି କହିଲି, ବୋଉ, ସରପ୍ରାଇଜ୍, ଏଇ ନିଅ ତମ ଫେଭରେଟ୍ ଅଟା ପିଠା। ବହୁତ ଦିନ ପରେ ଆଜି ତୁମର ଫେଭରେଟ୍ ଅଟା ପିଠା ବନେଇଛି। ସାଙ୍ଗମାନେ, ପିଠାଟା ଟିକେ ପୋଡ଼ି ଯାଇଥିଲା, କିନ୍ତୁ ବୋଉ ଖାଇକିରି କହିଲେ ବହୁତ ଟେଷ୍ଟି ହେଇଛି ଆଉ ବହୁତ ଭଲ ଲାଗିଲା। ପ୍ରତିଦିନ ପୁରୀ ପରଟା ଖାଇ ଖାଇ ବୋଉଙ୍କୁ ବହୁତ ବିରକ୍ତି ଲାଗିଲା। ତେଣୁକରି ମୁଁ ଭାବିଲି ଆଜି ଉପାସରେ ବୋଉଙ୍କ ଫେଭରେଟ୍ ଅଟା ପିଠା ବନେଇବି ବୋଲି। ବୋଉ କହିଲେ, ଅଟା ପିଠା ଦେଖିଲେ ଯାହା ମୋର ପୁରୁଣା କଥା ମନେ ପକେଇଦେଲୁ, ଯାହା ମୋତେ ବହୁତ ଆଜି ଖୁସି ଲାଗିଲା।